ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ବେଳାଭୂମି ବୁଲିବାକୁ ଆସି ଗାଧେଇବା ସମୟରେ ସମୁଦ୍ରରେ ଭାସିଗଲେ 5 ଜଣ କଲେଜ ଛାତ୍ର। ସ୍ଥାନୀୟ ଲୋକଙ୍କ ଦ୍ୱାରା 4 ଉଦ୍ଧାର ହୋଇଥିବା ବେଳେ ଜଣେ ଛାତ୍ର ନିଖୋଜ। ଡଗରା ବେଳାଭୂମିକୁ ପ୍ରତିବର୍ଷ ହଜାର ହଜାର ଦର୍ଶକ ଆସି ମଜା ନେଇଥାନ୍ତି। ଆଜି ସକାଳ ସମୟରେ ବାଲିଆପାଳ ଓ ସିଂଲା ଥାନା ଅଞ୍ଚଳର 5 ଜଣ କଲେଜ ଛାତ୍ର ସମୁଦ୍ରକୁ ଗାଧେଇବାକୁ ଆସି ସମୁଦ୍ରରେ ଭାସି ଯାଇଥିଲେ। ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା 4 ଜଣଙ୍କୁ ଉଦ୍ଧାର କରାଯାଇ ମେଡିକାଲ ପଠାଯାଇଥିବା ବେଳେ ଜଣେ ଛାତ୍ର ନିଖୋଜ ରହିଛି। ଘଟଣାସ୍ଥଳରେ ଫାୟାର ବିଭାଗ, NDRF, ପୋଲିସ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ତେବେ ସ୍ଥାନୀୟ ତହସିଲଦାର, IIC ଘଟଣାସ୍ଥଳରେ ଉପସ୍ଥିତ ରହି ଅନୁଧ୍ୟାନ ଜାରି ରଖିଛନ୍ତି। ସୂଚନା ଅନୁସାରେ ଉକ୍ତ 5 ଜଣ ହେଲେ LN କଲେଜ ଜମାଶୁଳିର +2 ସେକେଣ୍ଡ ଇୟରର ଛାତ୍ର। ସେମାନେ ସମସ୍ତେ ଡଗରାସ୍ଥିତ ସାଙ୍ଗକୁ ବୁଲିବାକୁ ଆସି ସମୁଦ୍ରରେ ଗାଧୋଇବାକୁ ଯାଇ ପାଣିରେ ଭାସି ଯାଇଥିଲେ। ସ୍ଥାନୀୟ ଅଞ୍ଚଳର 2 ଯୁବକ ଖବର ପାଇ ସମୁଦ୍ର ଭିତରକୁ ପଶି 4 ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିବା ବେଳେ ଜଣଙ୍କୁ ଗଭୀର ସମୁଦ୍ରରୁ ଆଣିବାରେ ବିଫଳ ହୋଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସାଧାରଣରେ ଏଠାରେ ଏକ ପାୱାର ବୋଟ୍ କିମ୍ବା ତଟ ସୁରକ୍ଷା କର୍ମଚାରୀ ନିଯୁକ୍ତି ପାଇଁ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୂପତି ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ଖବର।